ଗୋଟେ ରାଜ୍ୟରେ ରାଜା ଥାଆନ୍ତି ଆଉ ତାଙ୍କ ପ୍ରଜାଙ୍କ ମଙ୍ଗଳ ପାଇଁ ସେ ସବୁଦିନ ମନ୍ଦିର ଯାଆନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ଆଉ ଯେତେବେଳେ ଘରକୁ ଫେରିବା ଟାଇମ୍ରେ ସେ ମନ୍ଦିର ସିଢ଼ି ପାହାଚରେ 10-15 ମିନିଟ୍ ବସନ୍ତି ମନକୁ ଶାନ୍ତ କରିବା ପାଇଁ। ଆଉ ସବୁଦିନ ଭଳି ତାଙ୍କ ବାମ ସାଇଡ଼୍ରେ ଜଣେ ଭିକାରୀ ବସିଥାନ୍ତି, ଡାହାଣ ସାଇଡ଼୍ରେ ଆଉ ଜଣେ ଭିକାରୀ ବସିଥାନ୍ତି। ବାମ ସାଇଡ଼୍ ଭିକାରୀ ସବୁଦିନ ଭଗବାନଙ୍କୁ କୁହନ୍ତି, "ହେ ଭଗବାନ, ତମେ ରାଜାକୁ ଏତେ କିଛି ଦେଇଛ, ରାଜା ମୋତେ କିଛି ଦେଇଥିଲେ ମୁଁ ଖୁସି ହୋଇଥାନ୍ତି।" ହେଲେ ଡାହାଣ ସାଇଡ଼୍ ଭିକାରୀଟି ସବୁଦିନ ଭଗବାନଙ୍କୁ କୁହନ୍ତି, "ହେ ଭଗବାନ, ଆପଣ ରାଜାଙ୍କୁ ଏତେ କିଛି ଦେଇଛ, ଆଉ ମୋତେ କିଛି ଦେଇଥିଲେ ମୁଁ ଖୁସି ହୋଇଥାନ୍ତି।" ଆଉ ରାଜା ମନେ ମନେ ଭାବୁଥାଏ ଯେ ମୋ ଡାହାଣ ସାଇଡ଼୍ ଭିକାରୀ ଭଗବାନଙ୍କ ଉପରେ ଭରସା ରଖିଛନ୍ତି, ସେ ଦିନେ ନା ଦିନେ କିଛି ପାଇବେ। ହେଲେ ବାମ ସାଇଡ଼୍ ଭିକାରୀ ମୋ ଉପରେ ଭରସା ରଖିଛନ୍ତି, ତେଣୁ ତାଙ୍କ ପାଇଁ ମୋର କିଛି କରିବା ଉଚିତ। ତେଣୁ ସେ ଦେଖିଲେ ଆଗକୁ କିଛି ସଂକ୍ରାନ୍ତି ଆସୁଛି। ସେ ବ୍ରାହ୍ମଣକୁ ଆଦେଶ ଦେଲେ ଯେ ସଂକ୍ରାନ୍ତିରେ ତମେ ଗୋଟେ ଫୁଲ୍ ବାଲ୍ତି ସ୍ୱାଦିଷ୍ଟ କ୍ଷୀରି ବନେଇବ ଆଉ ତା ମଝିରେ ଗୋଟେ ସୁନା ମୁଦ୍ରାଟି ରଖିଦେବ ଆଉ ମୋର ବାମ ସାଇଡ଼ରେ ବସୁଥିବା ଭିକାରୀକୁ ତାଙ୍କୁ ଦେଇଦେବ। ବ୍ରାହ୍ମଣଟି ଆଦେଶ ପାଇ କ୍ଷୀରି ବନାଇଲା ଆଉ ଗୋଟିଏ ବାଲ୍ତିରେ ଫୁଲ୍ କ୍ଷୀରି ରଖିଲା। ତା ମଝିରେ ସୁନାର ମୁଦ୍ରା ରଖି ବାମ ସାଇଡ଼ ଭିକାରୀକୁ ଦେଇଦେଲା ଆଉ ତାଙ୍କୁ କହିଲା, "ତୁ ସବୁଦିନ ଭଗବାନଙ୍କୁ ମାଗୁଥାଉ ଯେ ରାଜା ମୋତେ କିଛି ଦଉ। ଆଜି ରାଜା ତମ ପାଇଁ ସ୍ୱାଦିଷ୍ଟ କ୍ଷୀରି ଦେଇଛନ୍ତି।" ଆଉ ବାମ ସାଇଡ଼ ଭିକାରୀ ବହୁତ ଖୁସି ହେଲା, କ୍ଷୀରି ଖାଇଲା। କ୍ଷୀରି ଖାଉ ଖାଉ ଅଧେ ଖାଇଲା, ଆଉ ଖାଇପାରିଲା ନାହିଁ। ଏତେ ବଡ଼ ବାଲ୍ଟି, କେତେ ଖାଇବ? ତେଣୁ ତାଙ୍କ ଡାହାଣ ସାଇଡ଼ରେ ଯେଉଁ ଭିକାରୀ ବସିଥାଏ, ତାଙ୍କୁ ଲଗେଇ ଲଗେଇ କହିଲା, "ଆରେ, ତୁ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କରୁଥାଉ ଯେ ଭଗବାନ ତୋତେ କିଛି ଦଉ। ଭଗବାନ ତୋତେ ଆଜି ଯାଇ କିଛି ଦେଉନାହିଁ। ଆଜି ରାଜା ମୋତେ ଦେଇଛନ୍ତି କ୍ଷୀରି, ମୁଁ ଅଧେ ଖାଇଛି ଆଉ ତୁ ଅଧେ ଖାଇଲେ।" ଆଉ ଡାହାଣ ସାଇଡ଼ ଭିକାରୀଟି ସେ କ୍ଷୀରି ବାଲ୍ତି ନେଇ ତାଙ୍କ ଘରକୁ ଚାଲିଗଲେ। ବାମ ସାଇଡ଼ ଭିକାରୀ ସେ ମନ୍ଦିରରେ ବସିଥାନ୍ତି ସିଢ଼ି ପାହାଚରେ। ରାଜା ଯେତେବେଳେ ଆସିଲେ, ତାଙ୍କୁ ପଚାରିଲେ ଯେ କ୍ଷୀରି କେମିତି ଲାଗିଲା? ବାମ ସାଇଡ଼ ଭିକାରୀ କହିଲେ, "ବହୁତ ସ୍ୱାଦିଷ୍ଟ ଥିଲା ଆଉ ବହୁତ ମିଠା ଥିଲା। ମୁଁ ସବୁ କ୍ଷୀରି ଖାଇପାରିଲି ନାହିଁ ଆଉ ଯେତିକି ବଳିଲା ମୁଁ ସେ ଡାହାଣ ସାଇଡ଼ ଭିକାରୀକୁ ଦେଇଦେଇଛି।" ଆଉ ସେଇଠୁ ରାଜା ମନେ ମନେ ଭାବିଲା, ସତରେ ଭଗବାନଙ୍କ ଉପରେ ଯିଏ ଭରସା ରଖେ, ସେ ଦିନେ ନା ଦିନେ ଧନୀ ହୋଇଥାଏ। ରାଜାଟି ବାମ ସାଇଡ଼ ଭିକାରୀକୁ କହିଲେ, "ଯେଉଁ କ୍ଷୀରି ବାଲ୍ତିଟି ତମକୁ ଦିଆଯାଇଥିଲା, ତମେ ଯଦି ଫୁଲ୍ ଖାଇ ନେଇଥାନ୍ତ, ତାହେଲେ ତମେ ସୁନାର ମୁଦ୍ରା ପାଇଥାନ୍ତ। ହେଲେ ତମେ ଅଧେ ଖାଇ ସେ ଅଧେକୁ ଡାହାଣ ସାଇଡ଼ ଭିକାରୀକୁ ଦେଇଦେଲ। ଲାଷ୍ଟରେ ସୁନାର ମୁଦ୍ରା ଥିଲା, ତା ଭାଗ୍ୟରେ ମିଳିଗଲା।" ତେଣୁ ସାଙ୍ଗମାନେ, କାହାଣୀଟି ଛୋଟ ହୋଇପାରେ, କିନ୍ତୁ ଏ କାହାଣୀରେ ବହୁତ କିଛି ଶିଖିବାର ଅଛି। ଆପଣମାନେ ଯେଉଁ ବି କାମ କରୁଛନ୍ତି, ମନ ଦେଇ ସେ କାମକୁ କରନ୍ତୁ। ଦିନେ ନା ଦିନେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ହୁଏତ କିଛି ଦିନ ଲେଟ୍ ହୋଇପାରେ, କିନ୍ତୁ ସେ କାମରେ ଆପଣଙ୍କୁ